ଆଜ୍ଞା ନମସ୍କାର, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆମ ଗାଁର ଜଣେ ବୋହୂଙ୍କୁ ଆମେ ଆଜି ଭେଟିବା। ସିଏ ଏକା ସାଙ୍ଗରେ ଆମ ଗାଁର ଝିଅ ଆଉ ଆମ ଗାଁର ବୋହୂ, କାହିଁକି ନା ସିଏ ରିସେଣ୍ଟଲି ଏକ ଚ୍ୟାନେଲରୁ ଦିଦି ନମ୍ବର ୱାନ୍ର ଟାଇଟେଲ ଜିତିକି ଆସିଛନ୍ତି, ଏବଂ ତା ପୂର୍ବରୁ ବି ରଜରେ ରଜ କୁଇନ୍ ବି ଜିତିକି ଆସିଥିଲେ, ଏବଂ ତାଙ୍କ ସହିତ ମୋର ଏକ ସାକ୍ଷାତକାର ବା ଭିଡ଼ିଓ ହେଇସାରିଛି। ତ ଗେସ୍ କରନ୍ତୁ ଆପଣମାନେ ଆଜି ମୁଁ କାହା ଘରକୁ ଯାଉଛି। ତ ଆଜିର ରବିବାର ସନ୍ଧ୍ୟା ବେଳ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଏ ଯେଉଁ ସଫଳତା ସେ ପାଉଛନ୍ତି, କେମିତି କ'ଣ ସମର୍ଥନ ରହିଛି ପରିବାର ଲୋକଙ୍କର, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଜିପ୍ ସବୁ ରହିଛନ୍ତି, ତାଙ୍କୁ ସବୁ ପଚାରି ବୁଝିବା କେମିତି କ'ଣ ତାଙ୍କୁ ଲାଗେ ତାଙ୍କର ଭିଡ଼ିଓଜ। ଆଉ ତା ସହିତ ସିଏ ବି ଆଉ ଗୋଟେ କଥା, ସେ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ଆଜିର ସାକ୍ଷାତକାର କେମିତି ରହିଥିଲା ସଫଳତାର ଯାତ୍ରା, ସବୁକିଛି ଆମେ ପଚାରି ବୁଝିବା। ଆଉ ଡେରି ନ କରି ଯିବା ତାଙ୍କ ଘରକୁ ସିଧାସଳଖ। ଆପଣମାନେ ଗେସ୍ କରି କୁହନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ସେ କିଏ ସେ, ଏବଂ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି। ତ ଚାଲନ୍ତୁ ଡେରି ନ କରି ସିଧାସଳଖ ପହଞ୍ଚିବା ତାଙ୍କ ଘରେ ଆଉ ଜାଣିବା ସବୁକିଛି। ଇତିମଧ୍ୟରେ ମୁଁ ସେହି ଯେଉଁ ଗାଁର ଝିଅ, ଗାଁର ବହୁ ଜଣେ ୟୁଟ୍ୟୁବର ଏବଂ ସଫଳତା ପାଇଛନ୍ତି, ମୁଁ ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ଆପଣମାନେ କୁହନ୍ତୁ କମେଣ୍ଟ କରିକି କମେଣ୍ଟ ବକ୍ସରେ ମୁଁ କାହା ଘରେ ପହଞ୍ଚି। ଚାଲନ୍ତୁ ତାଙ୍କୁ ଭେଟ କରିବା ଏବଂ ଜାଣିବା ସେ କିଏ ସେ ଏବଂ ତାଙ୍କର କେଉଁ ଚ୍ୟାନେଲ ଅଛି। ନମସ୍କାର, ଚାଲ ବର୍ତ୍ତମାନ ମୁଁ ମୋ ପରିବାର ଲୋକଙ୍କ ସହିତ ଆପଣଙ୍କ ସହିତ ପରିଚୟ କରିବି। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ ଗେଲିନା ନଣନ୍ଦ, ଆଉ ଇଏ ହେଉଛନ୍ତି ମୋ ଜେଜେମା ଶାଶୁ, ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ମା, ନମସ୍କାର, ଇଏ ହେଉଛନ୍ତି ମୋ ଶାଶୁମା, ଯିଏକି ଆମର ଦିଦି ନମ୍ବର ୱାନ୍ ଜି ସାର୍ଥକରେ ଯେଉଁ ହେଇଥିଲା ଫାଇନାଲ, ଆମେ ୱିନର ହେଇଛୁ, ଆଉ ବହୁତ ଖୁସି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ, ମୁଁ ଏ ଟାଇଟେଲ ମୋ ବୋଉ ସହିତ ଜିତିବା ପରେ ମୋତେ ବହୁତ ଖୁସି ଅନୁଭବ ମୁଁ କରୁଛି। ତାପରେ ମୁଁ ଚାହୁଁଛି ତାପରେ ସିଏ ଆହୁରି ଆଗକୁ ଆଗକୁ ଯାଉ, ଆହୁରି ଅଧିକା ଟାଇଟେଲ ସିଏ ଜିତୁ, ମାନେ ବିଭିନ୍ନ ପ୍ରକାର ସବୁ ଯେଉଁ ପାର୍ଟିସିପେଣ୍ଟ ଅଛି ସେଥିରେ ସବୁ ଭାଗ ନେଉ, ଆଉ ସିଏ ଏମିତି ୱିନର ବି ହଉ ମୋର ଆଶା। ଆଉ ଆଜିକାଲି ତ ଯୁଗ ଡେଭଲପ୍ କଲାଣି ନା, ଆଉ ଆମେ ତ ବୋଉ ନୁହେଁ, ଆମେ ତ ତାକୁ ଝିଅ ଭଳିଆ ଦେଖୁଛୁ, ଆଉ ସିଏ ଡେଭଲପ୍ କରିବ ମୋର ଇଚ୍ଛା ଆଉ ଜଗନ୍ନାଥଙ୍କ ପାଖରେ। ଆଉ ଏତିକି ଆଉ ଇଏ ବୋଉ ମୋର ମୋ ଝିଅ, ଆଉ ଆଜିକାଲି ତ ୟୁଟ୍ୟୁବରେ ସମସ୍ତେ ନାଚୁଛନ୍ତି ଝିଅ ବୋଉମାନେ, ଆଉ ସେ ଯଦି ସବୁ ତାର ଏସବୁ ବାବଦରେ ବହୁତ ନଜର, ସିଏ ସବୁ କରିକି ଯଦି ଜିତିପାରୁଛି ମୁଁ ଏଥିରେ ବହୁତ ଖୁସି। ଆଉ ଭଗବାନ କରନ୍ତୁ ସେ ସେମିତି ସବୁଥିରେ ଜିତୁ, ଦିଦି ନମ୍ବର ୱାନ୍ରେ ଫାଷ୍ଟ ହେଇକି ଆସିଛି। ମୋର ଗୋଟେ ସ୍ୱପ୍ନ ବୋଉ ଇଏ ଆମ ବୋଉ ବହୁତ ଭଲ, ଆଉ ଅଭିନୟ ବି ବହୁତ ଭଲ କରନ୍ତି, ବର୍ତ୍ତମାନ ସିଏ ଆମର ଯେଉଁ ଦିଦି ନମ୍ବର ୱାନ୍ରେ ଫାଷ୍ଟ ହେଇକି ଆସନ୍ତି, ଆଉ ବର୍ତ୍ତମାନ ସିଏ ଯାହା କରୁଛନ୍ତି ମୋବାଇଲରେ ବହୁତ ଭଲ ବି କରୁଛନ୍ତି। ଜଣେ ସ୍ୱାମୀ ହିସାବରେ ଯେତିକି ସପୋର୍ଟ କରିବା କଥା ମୁଁ ସ୍ତ୍ରୀ ସେତିକି ସପୋର୍ଟ କରେ, ଯେଉଁଠି ବି ସେ ଭୁଲ ବା କରନ୍ତି ଯେଉଁଟା ବି କୌଣସି ଇଏରେ ମୁଁ ସେଇଟା ତାଙ୍କୁ କହିଦିଏ ଏଇଟା ଏମିତି କଲେ ସେମିତି ହବ, ସେ ବି ଶୁଣନ୍ତି ମୋର ସବୁ କଥା ଶୁଣନ୍ତି। ଆଉ ବିଜନେସ୍ ତ ପ୍ରାୟ ଟାଇମ୍ ମୁଁ ବ୍ୟସ୍ତ ରହୁଛି, ସବୁ ସମୟ ତ ଦେଇପାରୁନି, ତଥାପି ମୁଁ ଚେଷ୍ଟା କରେ ମୋର ଯେତିକି ସମୟ ମୁଁ ପାରିବି ତାଙ୍କୁ ସେତିକି ସମୟ। ସବୁ ବାପା ମା ଶାଶୁ ଶ୍ୱଶୁର ମାନଙ୍କୁ ମୋର ଅନୁରୋଧ, ସବୁ ବୋଉ ମାନଙ୍କୁ ଏମିତି ସ୍ୱାଧୀନତା ଦିଅନ୍ତୁ, ସେମାନେ ବାହାରକୁ ଯାଇକି ଏମିତି ସବୁ କରନ୍ତୁ। ଆଜି ଆମ ବୋଉଠି ଯାଇକି ବାହାରକୁ ଏମିତି ସବୁ କରିଛି ବୋଲି ଆମେ ତା ପାଇଁ ବହୁତ ଖୁସି, ବହୁତ ଲୋକ ଦେଖୁଛନ୍ତି, ସମସ୍ତେ ବି ବହୁତ ଖୁସି ହେଉଛନ୍ତି। ଆଉ ସବୁ ବାପା ମା ମାନଙ୍କୁ କହିଲି ଦୟାକରି ସବୁ ଝିଅ ମାନଙ୍କୁ ପଦାକୁ ସୋ। ଚାଲନ୍ତୁ, ଆଜିକାର ମୁଖ୍ୟ ଯେଉଁ ଦୃଶ୍ୟ ରହିବ, ତ ଜଣେ ଦିଦି ନମ୍ବର ୱାନ୍ ଟାଇଟେଲ ଜିତିବା ପରେ ତାଙ୍କୁ ସବୁ କ'ଣ କ'ଣ ସବୁ ପ୍ରାଇଜ୍ ମିଳେ ଏବଂ କ'ଣ କ'ଣ ସବୁ ପୁରସ୍କାର ମିଳେ, ସେ ସବୁ ଦୃଶ୍ୟ ଆପଣମାନେ ପ୍ରଥମଥର ପାଇଁ ମୋ ଚ୍ୟାନେଲରେ ଦେଖିବେ। ଖୁବ୍ ଶୀଘ୍ର ସୁଲଭ ଦେଖୁଛନ୍ତି କ'ଣ କ'ଣ ସବୁ ତାଙ୍କୁ ମିଳିଛି ଦିଦି ନମ୍ବର ୱାନ୍, କେମିତି କ'ଣ ମୋର ସକ୍ସେସର ଯାତ୍ରା କେମିତି ଥିଲା, ଫାର୍ଷ୍ଟ ଆପଣମାନେ ମଧ୍ୟ ଚାହିଁଲେ ଯାଇପାରିବେ ଆଉ ଏତେ ସାରା ଗିଫ୍ଟ ମଧ୍ୟ ଜିତିପାରିବେ। ଫାର୍ଷ୍ଟ ଆପଣ ଗୋଟେ ନମ୍ବରରେ ମେସେଜ କରିବେ, ସେ ନମ୍ବର ଭାଇ ଆପଣମାନଙ୍କୁ ଦେଖେଇଦେବେ, ସେ ନମ୍ବରରେ ମେସେଜ କଲା ପରେ ଆପଣ ଅଡ଼ିସନ୍ ରାଉଣ୍ଡ ଯିବେ, ଅଡ଼ିସନ୍ ରାଉଣ୍ଡରେ ସିଲେକ୍ଟ ହେଲା ପରେ ଷ୍ଟୁଡ଼ିଓ ରାଉଣ୍ଡ, ଆପଣ ଯଦି ହଜବେଣ୍ଡ ୱାଇଫ୍ ଯାଇଥିବେ କି ଶାଶୁ ବୋହୂ ଯାଇଥିବେ କି ନଣନ୍ଦ ଭାଉଜ କି ସିଙ୍ଗିଲ ଆପଣ ଯାଇପାରିବେ। ଆଉ ସେଠି ମୁଁ ଦେଇଥିଲି ମୋର ଅଭିନୟ ଆକ୍ଟିଂ କରିବା ପାଇଁ ଦେଇଥିଲି, ଆଉ କାଲି ଆମର ସ୍ପେଶାଲ ଥିଲା ରୋଷେଇ ରାଉଣ୍ଡ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଦିଦି ନମ୍ବର ୱାନ୍ ହେଇଥିଲା, ମୁଁ ସେଥିରେ ଚିଲି କୋବି କରିଥିଲି। ଆଉ ଲିପି ଦିଦି ପାଇଁ ମୁଁ ଘରୁ ବନେଇକି ନେଇଥିଲି ଗୋଟେ, ସମସ୍ତଙ୍କ ପାଇଁ ସ୍ପେଶାଲ ଥିଲା ଗାଉଁଲିର ଖାଦ୍ୟ କିଛି କରିବା ପାଇଁ, ମୁଁ ଗୋଟେ ମଧ୍ୟ ଗାଉଁଲି ଖାଦ୍ୟ କରିକି ନେଇଥିଲି, ଆଉ ସେଠି ଚିଲି କୋବି ଷ୍ଟେଜ୍ ଉପରେ କରିଥିଲି। ଆଉ ଫାର୍ଷ୍ଟ ରାଉଣ୍ଡ ଦେଖିବା କ'ଣ କ'ଣ ସବୁ ଗିଫ୍ଟ ମୁଁ ପାଇଛି। ଫାର୍ଷ୍ଟ ଆଉ ତିନିଟା ରାଉଣ୍ଡ ଥିଲା, ଫାର୍ଷ୍ଟେ ଗୁଣବତୀ ଯେଉଁ ରାଉଣ୍ଡ ଥିଲେ ମୁଁ ସେଥିରେ ଗିଫ୍ଟ ପାଇନି, ସେଥିରେ ମୁଁ ଫେଲ୍ ମାରିଲି, ଯେହେତୁ ସିଲର ପଟା ଥିଲା ମୁଁ ହେଲାନି। ସେକେଣ୍ଡ ରାଉଣ୍ଡ ଥିଲା ଯେଉଁ କଳା ନିପୁଣା ସଂସ୍କୃତିର ଯେଉଁ ରାଉଣ୍ଡ, ସେଇଟାରେ ହିଁ ଆମେ ତିନିଟା ରାଉଣ୍ଡ ଆମେ ତିନିଟା ସଂଗ୍ରାମୀ ଇଏ ହେଇଥିଲୁ ଜିତିଥିଲୁ, ଏଇଟା ହିଁ ମିଳିଥିଲା ଆପଣମାନେ ଦେଖିପାରୁଥିବେ। ତାପରେ କାଲି ଗୋଟେ ସ୍ପେଶାଲ ଥିଲା ଆମର ପଟାଟୋର ଥିଲା, ଆମର
ବିସ୍କୁଟ ସେମିତି ଖାଇବେନି, ଆମର ଏଇ ମଥା ଉପରେ ଥୋଇବେ, ଏଇଠୁ ଥୋଇକି ହାତ ବନ୍ଧା ହେଇଥିବ, ଏମିତି ଏମିତି ହଲେଇକି ଏଇପଟ ବାଟେ ଧୀରେ ଧୀରେ ଆଣିକି ଏଇଠି ଯେତେବେଳେ ହବ ଏମିତି ଯିବ ଦେଖିକି ସେ ବିସ୍କୁଟକୁ ଆଣିକି ଖାଇଲି। କେତେ 2 ମିନିଟ ଭିତରେ କିଏ କେତେଟା ଖାଇପାରିଲା, ମୁଁ 2ଟା ଖାଇଥିଲି, ଆଉ କେହି ଖାଇପାରିନଥିଲେ, ସମସ୍ତଙ୍କର ଗଳି ପଡ଼ିଥିଲା। ସେଥିପାଇଁ ଏଇ ଗିଫ୍ଟ ମିଳିଥିଲା, ଏଇ ବିସ୍କୁଟ ପୁରା ପେଟି ପୁରା ଫୁଲ ଦେଇଥିଲେ, 50ଟା ପୁରା ବିସ୍କୁଟ ଥିଲା ତା ଦେହରେ। ତାପରେ ଥିଲା ହେଲା, ତାପରେ ବୁଦ୍ଧିମତୀ ରାଉଣ୍ଡ ଥିଲା, ଯେଉଁଟାକି ପଇସା ଗଛରୁ ପଇସା ତୋଳିବା ରାଉଣ୍ଡଟା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସେଇଟାରୁ କୋଶ୍ଚିନ୍ ପଚାରିଥିଲେ, କୋଶ୍ଚିନ୍ ରାଉଣ୍ଡରେ ଆମେ ମାଆଙ୍କର ମୋର ଯେହେତୁ ଯାଇଥିଲୁ, ଆମେ ମୁଁ 530, ମାଆ ହେଉଛି ଏମିତି 300 କେତେ ଟଙ୍କା, ଆମକୁ ସେଇଠି ହିଁ କ୍ୟାସ୍ ଦେଇଦେଇଥିଲେ, 800 ଟଙ୍କା ସେଇଠି ହିଁ କ୍ୟାସ୍ ଦେଇଦେଇଥିଲେ। ତାପରେ ଆମର ଥିଲା ୱିନର, ମାନେ କେତେ ହେଲା ମାର୍କ କେତେ ହେଲା, ଆମର 45 ହେଇଥିଲା, ଆମେ ୱିନର ହେଇଥିଲୁ। ୱିନର ହେଇ ସାରିଲା ପରେ ଆମର ସେଠି ବେଲୁନ ଲଗା ହେଇଥିଲା, ବନ୍ଧୁକରେ 3ଥର ତୁମକୁ ଚାନ୍ସ ଦିଆହବ ଗୁଳି ମାରିବା ପାଇଁ। 3ଥର ଯଦି ସୁନାର ଲକେଟ୍ ସହିତ, ଯେଉଁ ଆମର ଡାଇମଣ୍ଡର ଲକେଟ୍ ସହିତ ଯେଉଁ ଚେନ୍ଟି ଯଦି ବାହାରିଲା, ତାହେଲେ ସେଇଟା ହେଲା ତୁମର। ଆଉ ମୁଁ 2ଥରରେ ବାହାରିଲାନି, 3 ନମ୍ବରରେ ବାହାରିଲା, ଯେଉଁଟାକି ଏଇଟା ଆପଣ ଦେଖାଉଛି ଖୋଲିକି। ଏଇଟା ହିଁ ଦେଇଥିଲେ ଡାଇମଣ୍ଡର ଯେଉଁ ଲକେଟ୍, ଏଇଟା ହିଁ ବାହାରିଥିଲା ସେ ବେଲୁନ ଭିତରୁ। ଆଉ ମୁଁ ଯେଉଁ ଦୁଇଟିକି ଯାଇଥିଲି, ଆଉ ତା ସହିତ ମଧ୍ୟ ସେଙ୍କର ମିଳିଥିଲା ଏଇଟା 1000 ଟଙ୍କାର ଭାଉଚର, ଯେଉଁଟାକି ଆମର ମେକିଂ ଚାର୍ଜରୁ ହିଁ କଟିବ ଯଦି ଆମେ ସେଠୁ ଆଣିବୁ ଯଦି। ଆଉ ଏତେ ସାରିକା ଗିଫ୍ଟ ମିଳିଥିଲା ସେଠି, ଆଉ ବହୁତ ମଧ୍ୟ ସେମାନେ ଖାଇବାକୁ ମେକଅପ୍ ସବୁ ସେଠି ଫ୍ରି, କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ଖାଲି ଆପଣଙ୍କର ଯେଉଁ କଷ୍ଟ୍ୟୁମ୍ ପିନ୍ଧିକି ଯିବେ ପିନ୍ଧିବେ ସେଇଟାକୁ ହିଁ ନେଇକି ଯିବେ, ସେମାନେ ଆପଣଙ୍କୁ ସଜ କରିବେ। ଆଉ ବହୁତ ଖୁସି ଲାଗିଲା ଜର୍ନି, ବହୁତ ଭଲ ଥିଲା। ଗତକାଲି ସେ ଦିଦି ନମ୍ବର ୱାନ୍ରେ ୱିନର ହେଇକି ଆସିଛନ୍ତି, ମୋତେ କଲ୍ କଲେ, ମୁଁ କାଲି ଦେହ ଅସୁସ୍ଥ ଥିବାରୁ ଯାଇପାରୁନଥିଲି ତାଙ୍କ ପାଖକୁ, ତ ସେଠୁ ମୁଁ ରାତିରେ ତାଙ୍କୁ ଗଲି, ଯାଇକି ରାତିରେ ନେଇକି ଆସିଲି ତାଙ୍କୁ। ଏବେ ଜଷ୍ଟ ମାନେ 2023ରେ ଯେଉଁ ଥିଲା ଆପଣଙ୍କର ଯେଉଁ ରଜ କୁଇନ୍, ସେଥିରେ ବି ସେ ୱିନର ହେଇଥିଲେ, ଆଉ ବହୁତ ଖୁସି ମୁଁ, ଆଉ ସବୁବେଳେ ତାଙ୍କ ସପୋର୍ଟ ରହୁଛି ତାଙ୍କୁ। ସ୍ୱରୂପା କହିବ ଯେ ଯେହେତୁ ହଜବ୍ୟାଣ୍ଡଙ୍କର ସପୋର୍ଟ ରହିଛ, ବେଳେବେଳେ ଆମେ ଭିଡ଼ିଓ ଦେଖିଛୁ ଆସୁଛନ୍ତି, ତ ତାଙ୍କୁ ନେଇକରି ଭୂମିକା କେଉଁ ରିଲ୍ ମାନେ ତାଙ୍କର ଆକ୍ଟିଂ କରିବାର ତମର ଡ୍ରିମ୍ ରହିଛି, ତାଙ୍କୁ କେଉଁଥିରେ ନବ, କ'ଣ କହିବ? ସେ ତ ବେଶୀ ଆସନ୍ତିନି, ରିଲ୍ ଗୋଟେ ଗୋଟେ ମୋ ସହିତ କରନ୍ତି, ଆଉ ଆସିବ ବହୁତ ଜଲ୍ଦି, ସମସ୍ତେ ବି ମେସେଜ୍ କଲେଣି, ଭାଇଙ୍କର ବି ଗୋଟେ ଆଣନ୍ତୁ କିଛି, ଆଉ ଆସିବ, ମ୍ୟୁଜିକ୍ ହଉ କି ଆକ୍ଟିଂର ହଉ କିଛି ଗୋଟେ ଆସିବ। ଆଉ ଥରେ ଭେରି ଗୁଡ୍, ଚାଲୁ ପାଇଛୁ, ଯେହେତୁ ଗୋଟେ ମୁହୂର୍ତ୍ତ ଆମେ ତାଙ୍କର ନିହାତି ରଖିବା ପାଇଁ ଚେଷ୍ଟା କରିବା, ତ କୁହାଯାଇଛି ସୋନୁପମଙ୍କୁ ସିଏ ଗୋଟେ ଆକ୍ଟିଂ ମାଧ୍ୟମରେ ହଜବ୍ୟାଣ୍ଡକୁ କ'ଣ କହୁଛନ୍ତି ଏବଂ ହଜବ୍ୟାଣ୍ଡଙ୍କର ରିଆକ୍ସନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଶୁଣୁଛ, ସେ ମାନସ ଭାଇଙ୍କ ତାଙ୍କ ସ୍ତ୍ରୀକୁ ନୁହଁ ନା, ସେ 5-6 ଥର ଗୋଟେ ମାସରେ ପାର୍ଲର ନେଇକି ଯାଉଛନ୍ତି, ସେ ଏଇ ଚୁଟି ଗୁଡ଼ାକୁ କେତେ ସାଇଜ୍ କରିଦେଉଛି, ତା କାଲୁ ଗୁଡ଼ା ପୁରା କେତେ ଚିକ୍କଣ, ଆଗ ଚୁଟି ଗୁଡ଼ା ଏମିତି ପଡ଼ୁଛି, ଆଉ ସେ ଯେତେବେଳେ ବନ୍ଧରେ ଚାଲିକି ଯାଉଛି ସମସ୍ତେ କହୁଛନ୍ତି ତା ସ୍ତ୍ରୀ କେତେ ସୁନ୍ଦର, କି ସୁନ୍ଦର ଲାଗୁଛି, ମୋ ଇର୍ଷାରେ ମୋ ଜ୍ୱାଳାନ୍ୱିତ ହେଇଯାଉଛି, କାହିଁକି ମୋ ସ୍ୱାମୀ ତ କାହିଁ ଦିନ ପାଇଁ ମୋତେ ନେଉନି, ତମେ ତ ଖାଲି କହୁଛ ଘରେ କାମ କର, କହୁଦିନ ତ ମୋତେ ଦେଖ ଜମା ତମେ ମୋତେ ଭଲ ପାଉନା। ତା ସ୍ତ୍ରୀ କାଳିଟେ, ସେ 10 ଥର ପାର୍ଲର ଯାଉଛି, ତୁ ତ ଗୋରୀଟେ, ପାର୍ଲର କ'ଣ ଯିବୁ, 10 ଟଙ୍କିଆ ପଣ୍ଡସ ପାଉଡର ଆଣିଥିବୁ ମାରି ପଡ଼ି ପାର୍ଲର ଯିବୁ। ସତ ମୁଁ ଗୋରୀ, କାହିଁ ଆଜି ପର୍ଯ୍ୟନ୍ତ ମୋତେ କେହି କହିନଥିଲେ, ମାନେ ପରିବାର ସମସ୍ତଙ୍କୁ ତ ଦେଖିସାରିଲେ, କିନ୍ତୁ ବେଷ୍ଟ ଯିଏ ଗେହ୍ଲା ଦିଅର ସିଏ ନାହାନ୍ତି ରିଣ୍ଟୁ, ଆଉ ଖେଳ ତ ତମେ ସମସ୍ତେ ଜାଣିଥିବେ ମିଷ୍ଟର ସ୍ୱାଧୀନ ବୋଲି ସମସ୍ତେ ଚିଲାନ୍ତି, ଆଉ ନଣନ୍ଦ ଯିଏକି ମ୍ୟାରେଜ୍ କରିଛନ୍ତି, ଆଉ ସେ ଘରେ ମଧ୍ୟ ଆହୁରି ଅଛନ୍ତି ଦିଅର ନଣନ୍ଦ ମାନେ ସମସ୍ତେ ଅଛନ୍ତି ଆସିନାହାନ୍ତି, ଆଉ ଇଏ ମୋର ଗେହ୍ଲି ନଣନ୍ଦ, ଇଏ ସବୁବେଳେ ମୋ ପାଖରେ ଥାଏ, ଆଉ ମୋର ଇଏ ବି ରିଲ୍ ପାର୍ଟନର, ଆଉ ସବୁବେଳେ ମୋ ପାଖରେ ଆସିକି ଭିଡିଓ କରେ, ମୋତେ ତାକୁ ସଜେଇବାକୁ ଭଲ ଲାଗେ, ମୁଁ ତାକୁ ସଜାଏ, ସେ ମୋତେ ବି ସଜାଏ। ଚାଲନ୍ତୁ, ସ୍ୱର୍ଣ୍ଣପ୍ରଭାଙ୍କ ତାଙ୍କ ପରିବାରର ସବୁଠୁ ଯିଏ ମୂଳ ଏବଂ ତାଙ୍କ ସମର୍ଥନ ରହିଛି ଏବଂ ସିଏ ବି ବହୁତ ଭଲ ଭୂମିକାରେ ଅଭିନୟ କରିପାରୁଛନ୍ତି ଆପଣ ଦେଖିଥିବେ, ତ ଚାଲେ ତ ନିଶ୍ଚିତ ଭାବରେ ଜାଣିବେ, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, କେମିତି କ'ଣ କହୁଛନ୍ତି ତାଙ୍କର ଯେଉଁ ନାତୁଣୀ ବୋହୁ ଯିଏକି ଆମ ସ୍ୱର୍ଣ୍ଣ ବାବା, କ'ଣ କହୁଛନ୍ତି କୁହନ୍ତୁ। ନାତୁଣୀ ବୋହୁ ବହୁତ ଭଲ, ବହୁତ ଭିଡ଼ିଓ କରେ, ମୋତେ ବି ଡାକିକି ନିଏ, ମୁଁ ତା ସାଙ୍ଗରେ ବି କରେ, ଆପଣମାନେ ସମସ୍ତେ ଦେଖିଥିବେ, ଆଉ ଅଧିକ କ'ଣ କରିବି, ଦେଖିକି ସମସ୍ତେ ଖୁସି ହୁଅନ୍ତୁ,
ମତେ ବହୁତ ଖୁସି ଲାଗୁଛି। ମୁଁ ବି ଆଜି ଜୁଆରେ ଯାଇଛି, ଆମ ଗାଁରେ ସମସ୍ତେ ମତେ ପଚାରୁଛନ୍ତି, ମତେ ଆହୁରି ଖୁସି ଲାଗୁଛି। ମୋ ଭାଉଜ ସେମିତି ସବୁବେଳେ ଆଗକୁ ଯାଆନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ ସବୁବେଳେ ଆଗକୁ ଯାଏ। ମୁଁ ବି ରିସେଣ୍ଟ ଯୋଉ ଦିଦି ନମ୍ବରରୁ ଅଡିସନଟା ଦେବାକୁ ଯାଇଥିଲି, ମୁଁ ବି ଯାଇଥିଲି, କିନ୍ତୁ ମୋର ଏଜ୍ ହେଇନଥିଲା, ସେଥିପାଇଁ ମତେ ନେଲେନି। କିନ୍ତୁ ମୋ ଭାଉଜ ଗଲେ ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ମୁଁ ଇନଷ୍ଟାରେ ବି ମୋ ଭାଉଜଙ୍କର ମୋର ବହୁତ ରିଲ୍ସ କରୁ, ଆଉ ନୂଆ ସର୍ଟସ୍ ଫିଲ୍ମ ବି କରୁଛୁ। ଭାଉଜ ଖାଲି ନା ଆକ୍ଟିଂ, ଡ୍ୟାନ୍ସ, ସିଂ ଏଥିରେ ନୁହେଁ, ଲେଖାପଢ଼ାରେ ବି ବହୁତ ସାହାଯ୍ୟ କରନ୍ତି, ପାଠପଢ଼ାରେ ବି ମୋତେ ସାହାଯ୍ୟ କରନ୍ତି। କିନ୍ତୁ ବୋଉ ହଉଛନ୍ତି ବେଷ୍ଟ ଫ୍ରେଣ୍ଡ ମୋର, ଆଉ ଯେତେବେଳେ ଯୋଉ ଅଭିନୟ କରିବାର ଥିବ ମାଙ୍କ ବୋଉଙ୍କ ପାଖକୁ ଆସିବି, ବୋଉ ଏଇଟା ଚାଲନ୍ତୁ କରିବା, ସାଙ୍ଗେ ସାଙ୍ଗେ ସେ ନୋଟା ଧରିଥାନ୍ତି ବା ଯାହା ଧରିଥାନ୍ତି ତାଙ୍କ ସହିତ ରିଲ୍ଟେ କରିଦେବି, ସେ ବି ରାଜି, କେତେବେଳେ ସେ ମନା କରନ୍ତିନି। ଆଉ ମୋର ବି ଇଚ୍ଛା ଥିଲା ତାଙ୍କୁ ନେଇକି ଯିବା ପାଇଁ ସୋକୁ, କିନ୍ତୁ ଯାଇପାରିଲେନି ସେ। ଆଉ ମତେ ବହୁତ ସେ ବହୁତ ଭଲ ପାଆନ୍ତି ମତେ, ଯାହା ହେଲେ ମତେ ଆଣିକି ଦିଅନ୍ତି ଖାଇବାକୁ, ଆଉ କୁହନ୍ତି ସବୁ ଅବସରରେ ନେଇ ଆଜି ଗୋଟେ ନୂଆ ସାର୍ଟ ପିନ୍ଧେ, ଆଉ ରିଲ୍ କରିବୁ କି, ସିଏ ମତେ ମନେ ପକାନ୍ତି ରିଲ୍ କରିବାକୁ। ସୋ ଇତିମଧ୍ୟରେ ତାଙ୍କର ଦେବରଜୀ ଯିଏ ସିଏ ଅଲରେଡି କାମରେ ବ୍ୟସ୍ତ ରହିଛନ୍ତି, ତଥାପି ସିଏ ଯେତେବେଳେ ଶୁଣିଲେ ଆମେ ଆସିକି ଭିଡ଼ିଓ କରୁଛୁ ଭାଉଜଙ୍କର, ସିଏ ଭିଡ଼ିଓ କଲିଂ ମାଧ୍ୟମରେ ବର୍ତ୍ତମାନ ଆମକୁ ୱିଶେସ୍ ଆଉ ଥ୍ୟାଙ୍କ ୟୁ, ଏବଂ ଭାଉଜଙ୍କୁ ବି ଢେର ସାରା ୱିଶେସ୍ କରିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ସେ ମୁମେଣ୍ଟ ଆଉ ଟିକେ ଦେଖିବା କେମିତି ଭିଡ଼ିଓ କଲିଂ ମାଧ୍ୟମରେ ୱିଶ୍ କରୁଛନ୍ତି। ଭାଇ ନମସ୍କାର, ଭାଇ ଆପଣ ଆଜି ଆସିଛନ୍ତି ବହୁତ ଖୁସି ଲାଗୁଛି, ଆଉ ଭାଉଜଙ୍କୁ ମୁଁ ଢେର ସାରା ୱିଶ୍ କରୁଛି ତାଙ୍କର ଏଇ ଅପୂର୍ବ ସଫଳତା ପାଇଁ, ଆଉ ବହୁତ ବହୁତ ଖୁସି ଲାଗୁଛି, ଧନ୍ୟବାଦ। ମୋ ଅନିଦ୍ରା ଆଖି ତୁ ଫୁଲ ବି ଛଣ, ଝୁଣ୍ଟିଲା ପାଦ ମୁଁ ତୁ ସେ ଠିକଣା। ମୋ ଅନିଦ୍ରା ଆଖି ତୁ ଫୁଲ ବି ଛଣ, ଝୁଣ୍ଟିଲା ପାଦ ମୁଁ ତୁ ସେ ଠିକଣା। ମଧ୍ୟରେ ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆଉ କିଛିଟା ଦୃଶ୍ୟ ଆମେ ନିଶ୍ଚିତ ଭାବରେ ନେବା ପାଇଁ ଚାହିଁବା। ତ ସେଠିକାର ହେଇଥିବା ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦିଦି ନମ୍ବର ୱାନ୍ର ଯେଉଁ ବିଶେଷ ମୁହୂର୍ତ୍ତ, ତାର କିଛି ଫଟୋଜ୍ ଆମର ସ୍ୱର୍ଣ୍ଣପ୍ରଭାଙ୍କ ହାତରେ ରହିଛି, ଚାଲନ୍ତୁ ସେଗୁଡ଼ିକ ଟିକେ ଦେଖିବା ଏବଂ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଗୋଟେ ମେମୋରି ମ୍ୟାମ୍ଙ୍କ ସହିତ ଯେଉଁ ସେଠି ଫଟୋ ଉଠେଇଥିଲି ଗୋଟେ, ଆଉ ଏଇ ମେମୋରି ଗୁଡ଼ା ବି ବହୁତ ବଢ଼ିଆ, ମତେ ବହୁତ ଖୁସି ଲାଗିଥିଲା ଯେଉଁ ଟାଇମ୍ରେ ମିଳିଥିଲା। ଆଉ ଏଠି ଲିପି ଦିଦି ପିନ୍ଧି ଦେଉଛନ୍ତି, ସେ ଜୁଏଲାରୀଟା ପିନ୍ଧି ଦେଉଛନ୍ତି। प्रेम ज्योति जळे रे, ज्ञान ज्योति जळे रे, जीवन ज्योति परम ज्योति चैतन्य ज्योति रे। प्रेम ज्योति जळे रे, ज्ञान ज्योति जळे रे, ଜୀବନ ଜ୍ୟୋତି ପରମ ଜ୍ୟୋତି ଚୈତନ୍ୟ ଜ୍ୟୋତି। ସୋ ପରିଶେଷରେ ସର୍ବପ୍ରଥମେ ତମକୁ ବହୁତ ବହୁତ ଧନ୍ୟବାଦ, ଆଉ ସାଙ୍ଗରେ ଯାହା ହଉ ହଜବ୍ୟାଣ୍ଡ ବି ରହିଲେ ସମୟ ଦେଲେ, ଆଉ ଚ୍ୟାନେଲ ପାଇଁ ବହୁତ ଭଲ ଭିଡ଼ିଓଟେ ଆଜି ତମେ ଯାହା ହଉ ସୋସାଇଟି ପାଇଁ ଗୋଟେ ଆଦର୍ଶ ପାଲଟିଲ, ବା ଯାହା ହଉ ଯାହା ସବୁ ଜିତିଛ ସେଥିପାଇଁ ଆମେ ଆପଣଙ୍କ ପାଖକୁ ଧାଇଁ ଆସିଲୁ, ଆଉ ଗୋଟେ ଭଉଣୀ ହିସାବରେ ତମେ ବି ସମୟ ଦେଲ, ସେଥିପାଇଁ ମୋ ଚ୍ୟାନେଲ ତରଫରୁ ତମକୁ ବେଷ୍ଟ ୱିଶେସ୍, ଆଗକୁ ଯାଅ, ଆଉ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇ, ଆପଣ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି ଆଉ ଆସିଛନ୍ତି ଆମ ଘରକୁ ଆମ ଭିଡ଼ିଓ ବନେଇବା ପାଇଁ, ଆଉ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ଆଉ ଆପଣଙ୍କ ଚ୍ୟାନେଲ ମଧ୍ୟ ବହୁତ ଆଗକୁ ଯାଉ। ଆଉ ଆପଣମାନଙ୍କୁ ଅନୁରୋଧ, ମୋର ବି ମଧ୍ୟ ଗୋଟେ ଚ୍ୟାନେଲ ଅଛି ଯାହାର ନାଁ ହେଉଛି ସ୍ୱର୍ଣ୍ଣପ୍ରଭା ସାହୁ, ଆପଣମାନେ ସେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଆଉ ଭଲ ଭଲ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଥ୍ୟାଙ୍କ ୟୁ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ,
କେବେ ବି ନିଜ ଇଚ୍ଛା ଶକ୍ତିକୁ କେବେ ମାରିବାକୁ ଦିଅନ୍ତୁନି। ଆମେ ସବୁବେଳେ ଭାବନ୍ତି ବାହା ହେଇସାରିଲା ପରେ ସବୁକିଛି ସରିଗଲା, ସଂସାର ଭିତରେ ଆମେ ବୁଡ଼ିକି ରହିଲେ। ମୁଁ ବି ସେମିତି ଭାବୁଥିଲି କି ବାହା ହେଇସାରିଲା ପରେ ଲାଇଫ୍ ମୋର ଗଲା ବୋଲି, କିନ୍ତୁ ନା, ଲାଇଫ୍ ସେଇଠୁ ହିଁ ଷ୍ଟାର୍ଟ କର। ପ୍ରତିଦିନ ନ୍ୟୁ ନ୍ୟୁ ଲାଇଫ୍ ହିଁ ଆପଣମାନେ ବନେଇ ପାରିବେ। ଆଉ ନିଶ୍ଚିନ୍ତ ଆପଣମାନେ ସବୁବେଳେ ଭାବନ୍ତୁ ଚାରିକାନ୍ଥ ଭିତରେ ସୀମିତ ହେଇ ରହି ନ ରହିବା ପାଇଁ, ଘରେ ରହି ମଧ୍ୟ କିଛି ସୋସିଆଲ ମିଡ଼ିଆ ମୋବାଇଲ ମାଧ୍ୟମରେ ଆପଣ କିଛି ନା କିଛି କରିପାରିବେ, ଆଉ ଦୁନିଆକୁ ଦେଖେଇ ପାରିବେ। ଆଉ କେବେ ବି କାହା କଥାକୁ ନେଇ ନିଜର ଯାତ୍ରାକୁ କେବେ ଅଟକ ରଖନ୍ତୁନି। ଲୋକ ତ କହିବେ, ଆଉ ଯେତେବେଳେ ସଫଳତା ପାଇସାରିବେନି ନା, ସେତେବେଳେ ଲୋକ କହିବା ବନ୍ଦ କରିଦେବେ। ମତେ ବହୁତ ଖୁସି ଲାଗୁଛି। ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ସେମିତି ଗୋଟେ କଣ କରେ ମୋ ପାଇଁ, ଯେମିତି ମୋ ପରିବାର ହଉ କି ଶାଶୁଘର ଲୋକ ହୁଅନ୍ତୁ କିଛି ଗର୍ବ ଅନୁଭବ କରନ୍ତୁ, ମୋ ଗାଁ ପାଇଁ ମୁଁ କିଛି କରେ। ଆଜି ମତେ ବହୁତ ଖୁସି ଲାଗୁଛି ଯେତେବେଳେ ଦିଦି ନମ୍ବର ୱାନ ୱିନର ହେଲି, ଆଉ ବାପା ହୁଅନ୍ତୁ ମା ହୁଅନ୍ତୁ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ବୋଧେ ମତେ ଲାଗୁଛି ତାଙ୍କ ବିନା ତାଙ୍କ ସମର୍ଥନ ନଥିଲେ ମୁଁ ଆଗକୁ ଯାଇପାରିନଥାନ୍ତି, ଆଉ ତାଙ୍କ ସମର୍ଥନ ଯୋଗୁଁ ମୁଁ ଆଜି ଦିଦି ନମ୍ବର ୱାନ କୁ ଯାଇପାରିଲି ଏବଂ ସେଠି ସଫଳତା ମଧ୍ୟ ପାଇଛି। ଆଉ ବହୁତ ସାରା ଥ୍ୟାଙ୍କ ୟୁ ତାଙ୍କୁ, ଆଉ ଧନ୍ୟବାଦ। ଆଉ ସମସ୍ତେ ନିଜ ବୋଉଙ୍କୁ ଏମିତି ରଖନ୍ତୁ ଝିଅ ଭଳିଆ କରି, କାରଣ ଗୋଟେ ବୋଉକୁ ଯଦି ଆପଣମାନେ ଝିଅ କରି ରଖିବେ ନା, ସେ ସବୁବେଳେ ହିଁ ଝିଅ ହେଇକି ଆପଣଙ୍କ ପାଖରେ ରହିବେ, ଆଉ ସବୁ ସମୟରେ ହିଁ ସେ ତମ ସାଥ ଦେବେ, ଆଉ କେବେ ବି ଆପଣଙ୍କୁ ଧୋକା ଦେବେନି। ଇତିମଧ୍ୟରେ ଭିଡ଼ିଓଟି ଶେଷ କରିବା, ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ସମସ୍ତଙ୍କୁ, କାରଣ ଏତେ ପ୍ରେରଣା, ଏତେ ମାନେ ଯୋଉ ଏନକରେଜ କଲା ଭଳିଆ ଭିଡ଼ିଓଟି। ତ ଗାଁର ଝିଅ ଗାଁର ବୋହୁ, ଆଉ ସଫଳତାର ସ୍ୱାଦ ମାନେ କ୍ରମାନ୍ୱୟରେ ପାଇ ଚାଲିଛନ୍ତି, ତ ତାଙ୍କ ପାଖରୁ ବିଦାୟ ନେବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ସେୟାର କରିବେ ଭିଡ଼ିଓଟିକୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।